ମହାନଦୀର କରାଳ ରୂପ ଦେଖୁଛି ଓଡ଼ିଶା। ଯୁଆଡ଼େ ଚାହିଁବ ସିଆଡ଼େ ପାଣି, ଖାଲି ପାଣି। ଜଳ ଯନ୍ତ୍ରଣାର ଦୃଶ୍ୟ ଭାରି ହୃଦୟ ବିଦାରକ। କେଉଁଠି ଚାଳ ବୁଡ଼ିଛି ତ ଆଉ କେଉଁଠି ଚୁଲିରେ ପଶିଛି ପାଣି। ଗାଈ ଗୋରୁ ବି ବନ୍ୟା ଜଳରୁ ବର୍ତ୍ତି ନାହାନ୍ତି। ବନ୍ୟାର ଏହି କରାଳ ଦୃଶ୍ୟ ଦେଖିବା ପରେ ପୁରୁଖା ଲୋକେ ମନେ ପକାଇଛନ୍ତି 82 ମସିହାର ମହାବନ୍ୟା କଥା, ଛାତିଥରା ସେଦିନର କାହାଣୀ। ଆମ ଭିତରୁ ଅଧିକାଂଶ ସେତେବେଳକୁ ଜନ୍ମ ହୋଇନଥିଲେ। ଓଡ଼ିଶାରେ ଯେଉଁ ସମୃଦ୍ଧି ଆମେ ଦେଖୁଛେ ତାହା ସେତେବେଳେ ସେମିତି ନଥିଲା। 1982 ମସିହା ଅଗଷ୍ଟ 28 ତାରିଖ ଆରମ୍ଭ ହେଲା ବର୍ଷା। ସମସ୍ତେ ଭାବିଥିଲେ ଭୋଦୁଅର ଏ ବର୍ଷା ଅସରାଏ ହୋଇ ଛାଡ଼ିଯିବ। ହେଲେ ଦେଖୁ ଦେଖୁ ବର୍ଷା ପ୍ରବଳରୁ ଅତି ପ୍ରବଳ ହେଲା। ସେତେବେଳେ ମାଳମାଳ ଟିଭି ଚ୍ୟାନେଲ ବି ନଥିଲା ଯିଏ ସମ୍ଭାବ୍ୟ ବନ୍ୟାର ଆକଳନ କଥା ଲୋକଙ୍କ ପାଖକୁ ପହଞ୍ଚାଇ ପାରିବ। 28 ଯାଇ 29 ତାରିଖ ସଞ୍ଜ ବୁଡ଼ିଲା, ବର୍ଷା ଥମିବାର ନାଁ ଗନ୍ଧ ଧରିଲାନି। ଭାଗ୍ୟ ଭଲ, ସେତେବେଳକୁ ହୀରାକୁଦ ନଦୀବନ୍ଧ ପ୍ରସ୍ତୁତ ହୋଇ ରହିଥାଏ, କିନ୍ତୁ ଗେଟ୍ ଖୋଲାଯିବ ସେ କଥା କାହା ଚିନ୍ତନରେ ନଥିଲା। କିନ୍ତୁ ଏପଟେ ଫୁଲିବାକୁ ଲାଗିଥାଏ ଓଡ଼ିଶାର ବଡ଼ ବଡ଼ ନଦୀ, ବାଧ୍ୟ ହୋଇ ଖୋଲି ଦିଆଯାଏ ହୀରାକୁଦର ଗେଟ୍। ସେତେବେଳେ ଅନେକ ଗାଁ ଗଣ୍ଡା ଜଳମଗ୍ନ ହୋଇପଡ଼େ। ଓଡ଼ିଶା ଇତିହାସରେ ଏହା ଥିଲା ସବୁଠାରୁ ବଡ଼ ବନ୍ୟା। 82ର ବନ୍ୟା ଥିଲା ସବୁଠାରୁ ପ୍ରଳୟଙ୍କାରୀ। ଏହି ସମୟ ଭିତରେ ଓଡ଼ିଶା ଦେଖିଛି 16ଟି ବଡ଼ ବନ୍ୟା, ଯେଉଁଥିରେ 10 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହୋଇଛି। ଚଳିତ ବନ୍ୟା 82ର ସେହି ମହାବନ୍ୟାର ରେକର୍ଡ କାଟିଛି ବୋଲି କୁହାଯାଉଛି, କାରଣ ଇତିମଧ୍ୟରେ ମୁଣ୍ଡଳିଠାରେ 12 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହୋଇଥିବା ରିପୋର୍ଟ କହୁଛି। ଯଦି ଲଘୁଚାପ ପ୍ରଭାବରେ ପୁଣି ବର୍ଷା ହୁଏ ତାହେଲେ ସ୍ଥିତି ସାଂଘାତିକ ହେବ। 1982 ବନ୍ୟାରେ ପ୍ରବଳ ଘାଇ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ଅନେକ ଧନଜୀବନ ବିପନ୍ନ ହୋଇଥିଲା। ସବୁଠାରୁ ବଡ଼ ବିପଦକୁ ଡାକି ଆଣିଥିଲା ଦଳେଇ ଘାଇ ଭାଙ୍ଗିବା ଘଟଣା। ସେ ସମୟରେ ସମୁଦାୟ ଘାଇ ମଧ୍ୟରୁ କେବଳ କଟକ ଓ ପୁରୀ ଜିଲ୍ଲାରେ 420 ଘାଇ ସୃଷ୍ଟି ହୋଇଥିଲା, ଯାହାଫଳରେ ଏହି 2 ଜିଲ୍ଲାର 6604 ଗ୍ରାମ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଥିଲା। ଏଥରର ବନ୍ୟା ସେଭଳି ସ୍ଥିତି ଯାଇନପାରେ, କାରଣ ସମୟ ବଦଳିଛି। ଗାଁ ଗାଁରେ ଠିଆ ହୋଇଛି ପକ୍କା ଘର, ତଥାପି ବଡ଼ମାନେ କୁହନ୍ତି ଯେତେ ହେଲେ ନିଆଁ ପାଣି କଥା, କେତେବେଳେ କ'ଣ ହେବ କିଏ କହିବ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।